नमस्कार दर्शक बंधु, मु ज्योतिर्मयी आपण मानक स्वागत करुच्ची बीआर मुवीज द्वारा प्रस्तुत ओडिशार प्राचीन परंपरार यही ओडिया पाला आमर यही झरका कार्यक्रम दिने गुरु डाकिले शुक्राचार्य कहले बाबा चिंता करटन करनेटन कर आश्रम दायित्व तुम उपर न्यस्त करमें भल भाव आश्रम को सुचारू रूपे संपादन कर कम दिन भीतर फेरी आसी मु निश्चित फेरी आसी हो बाबा ए आश्रम दायित्व तुमको लागिला आज्ञा हे ज्ञानी मण्डली हां आज आश्रम रो कर्तव्य तु प्रदान परिणाम गुरु एबे चली गले गोबर सब यज्ञ मंडप निपा निपि कर फूल तोला तोली कर संध्या सकाळे संध्यारे दैनदिन भजन कीर्तन मन प्राण ढाली देछन बसिछन्ते परदेशी गाउँ पदे भजन नारायणको उद्देश्य भगवानको उद्देश्य उभय बसी समस्त एकत्रित भावरे संध्या बेले सायान्न कर्मरे लिप्त अछन् दिने गुरुजी जाइछंती दायित्व टा दे सल्ला परे जाइछंती से दिन ठारु दण्डर कर्तव्य सुचारू रूपे संपादन करे बापारे दिन को परे दिन अतिक्रांत हो जिबा परे दिने जो सुंदरी नारी टा ना हो जो अबजा सबुदिन ब्रह्म मुहूर्त उपवन फूल तोला बेले भयभीत अवस्था टा तार सृष्टि आत्महत्या करितला तार प्रेतात्मा भयभीत करुछ दिने अब्जा डाकिला कहला भाई कोणला भाई कोणला ओ सबुदिन फूल तोड़ा जाऊ दंड गए अब्जा गए फूल चयन कली गोटे गोटे दिए डाक नहीं सबुदिन आजी मध्ये पुष्प उद्यान पुष्प वाटिका भितरे ओजा गच्छ ऊपर चढ़ी जते बेले फूल चयन करूची तले थिला दंडता भितरे कामनाटा तीव्र हेला कामातुर चेतनाटा जागृत होइ गला रसिक पुरुष चिंता करे
सबुबेले कामातुर भावना ता भितरे संचार हुई बाबा सम्राट बंधु आउ पते साहित्य इरे इरे रसिक के जानि छु कि जे डेली पीढ़ी जाय नै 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 रसिक के के से ओला की रसिक कसे ए या की रसिक कसे रसिक पुरुष मन भितर अजा प्रति दुर्बलता सृष्टि राग चुखी दीपदान करयागे स्नान जेहु न करे मिसे उत्तम रामायण उत्तम नारी कौन पाई पारे उत्तम रामायण करे बसी पारे से नाही ना उत्तम गेली बसे पलंग करे ये हिम करे न करे सीत तापरे हां सुंदरी पत्नी को कोला व्रत न करे मिसे किसे आलो करे उत्तम रामायण करे घेनी बस्य पलंग करे पूर्वे से भी थिले शंकर पूर्व काल रे हुए तो भगवान शंकर को सेवा करी थबो हां ताले
ସେ ସୁନ୍ଦରୀ ଯୁବା ତାକୁ ପାଇଯିବ। ମନ ଭିତରେ କାମନାଟା ଦଣ୍ଡର ଉଦ୍ରେକ ହେଲା। ଚାହି ଦଉଛି ଉପରେ ପୁଷ୍ପ ଚୟନ କରୁଛି କିଏ ପୁଷ୍ପ ଗୋଟି ଗୋଟି ପରା ଚୟନ କାଳରେ ପୁଷ୍ପ ଚୟନ କରି ଗୋଟିଏ ଗୋଟିଏ ପକେଇଲା ବେଳେ ତାର କୁଚ କଳସ ଉପରେ ତାର ଆଖି ବାଙ୍କା କହିଲେ ଝିଅ ଖୁସି ହଉଛି ଆନା ବାଙ୍କା ବୋଲି ଖୁସି ହଉଛି ସୁନ୍ଦରିଆ ନାରୀର ରୂପ ଦେଖାଯାଉଛି। ମାରକ ସରା କନ୍ଦର ପର ଅପସାରିତ କନ୍ଦର ପାକୁ ଆକର୍ଷଣ କରିବ ରାଶି ଆସିବ ସୁନ୍ଦରୀ ବର୍ଣ୍ଣନା ହଉଥିବ। ଏଗାର ହଉଛି କୁମ୍ଭ, ଏହାର ଉରଜ କୁମ୍ଭ ଗୁଡିକ କୁମ୍ଭାକୃତି ରହିଛି। ବାବୁ କେମିତି ଆସୁଛି ଏ ସୌନ୍ଦର୍ଯ୍ୟମୟ ଲଳନା ପାଇଲେ ଜୀବନଟା ଧନ୍ୟ ହବ। ସମ୍ପର୍କ ଥିଲା ଭାଇ ଭଉଣୀର ସମ୍ପର୍କ, କିନ୍ତୁ କାମନାଟା ତୀବ୍ର ହେଇଗଲା, ମନଟା ମନ୍ଥିତ ହେଇଗଲା। ଡାକିଲା ଅବଜା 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 ସାଡ଼େ କଣ ସାଡ଼େ କଣ ନାଇଁ କିଛି ନାହିଁ ଅବଜା ତୁ ଡାକୁଛୁ ପୁରା ଅସ୍ତର ଜାଣିପାରୁନୁ ଅବଜା ଅବଜା ଆରେ ବସୁଛୁ କଣ ଶୋଇ ପଡ଼ିଲୁ? ନାଇଁ ମୁଁ ଶୋଇ ନାହିଁ ବା। ଅବଜା ମନସ୍ତାପ ଭିତରେ ଅଛି, ଯେତେ ଡାକିଲେ ସୁଦ୍ଧା ସେ କଥା ଶୁଣୁନି। ଆରେ ଅବଜା କଣ ହେଲା ଟିକେ ଶୁଣିଲୁ? କଣ କହୁନୁ ଭାଇ, ଆଜି ମୋ ମନ ଭିତରେ କାହିଁ ଗୋଟେ ଭାବନା ସୃଷ୍ଟି ହଉଛି ଭାଇ, ମୋ ଶରୀରଟା କାହିଁ ଭାରି କଷ୍ଟ ଲାଗୁଛି ଭାଇ। ବା ମୁଁ ତ ଭଉଣୀ, ତୁମର ଭାଇ, ମନରେ ଯାହା ଅଛି ମତେ କହୁନୁ। ଆଚ୍ଛା ଅବଜା ମତେ କହିଲୁ କଣ ବା, ଗୋଟେ କଥା ପଚାରିବି ମତେ କହିବୁ? ହଁ କଥା ଟିକେ ଶୁଣିବୁ। କଣ କହୁନୁ? ଆଚ୍ଛା ମତେ କହିଲୁ ଦେଖିବା। ହଁ ଆଜି କାଇଁ ଦେହଟା ବହୁତ କଷ୍ଟ ଲାଗୁଛି। କଷ୍ଟ ଲାଗୁଛି ଭାଇ, ମୋଡ଼ିଦେବି ତମକୁ ନା କଣ କହୁଛ? ଏଇ ଯୋଉ କୋଠରୀ ଭିତରେ ଆମେ ଆଶ୍ରମ ଭିତରେ ଅଛେ, ଏ ଆଶ୍ରମ ଅନତି ଦୂରରେ ଗୋଟେ ଛୋଟିଆ କର୍ମକୁଟୀର ଅଛି, ଏ ବସନ୍ତ ମୃଦୁହାସ୍ୟ ସମୀରଣ, ଚାଲ ସେଠି ଟିକେ ବସିବା। ମୋ ଶରୀରର କ୍ଲିଷ୍ଟତାକୁ ଲାଘବ କରିବା ପାଇଁ ତୁ ଟିକେ ମୋ ପାଦ ସେବା କରିଦେବୁ ଭାଇ। ଭାଇ ଆସୁନୁ ଭାଇ, ଆଜ୍ଞା ମୋଡ଼ିଦେବି। ଅବଜା ତ ଭାଇ ବୋଲି ଭାବିଲା, ତା ସହିତ ଗଲା, ଗୋଡ଼ଟାକୁ ଲମ୍ବେଇ ଭାଇ ଦେଖ ଦେଖ ଭାଇ ଲୋ ପାଦଟା ସେବା କରୁଛି। ସୁନା ଭାଇ ଟେଇବା କହିଲା ଅବଜା ଭାଇ, ଗୋଟେ କଥା ପଚାରିବି କହିବି କଣ ଭାଇ? ଚାରି ଚକ୍ଷୁ ମିଳନ ହେଇଗଲା କହିଲା ଅବଜା କହିଲା ଅନଳ ନୁହଇ ଦେହ ଦହଇ କୋଉଦିନ କିଛି ପଚାରିନି, ଆଜି କାଇଁ ଏମିତି ପଚାରୁଛି ମନକୁ ବିହଳିତ କରିବ ଭାଇ? ଆଚ୍ଛା ଅବଜା ଭାଇ ସତ କହିବୁ, ସେ କଣ କଣ
କହିଲା ଭାଇ ତୁ ଏମିତି କ'ଣ କହୁଛୁ, ଭାଇ ଭଉଣୀର ଅପୂର୍ବ ସମ୍ପର୍କ ଭିତରେ ତୋ ମନ ଭିତରେ କ'ଣ ସୃଷ୍ଟି ହେଉଛି କହ ଭାଇ, ପିଲା ଦିନ ଠାରୁ କାହିଁକି ତୋ ପ୍ରତି ମୋର ଏକ ଆକର୍ଷଣ ଭାବ ସୃଷ୍ଟି ଏକଥା କ'ଣ କହୁଛୁ ଭାଇ, ମୋ ପାଖକୁ ଆ ନାଇ ଭାଇ ଚାଲି ଆଉ ଯା ଭାଇ, ଆଜ୍ଞା ଅବୁଜା ହାତ ଯୋଡ଼ିଲା କହିଲା ଭାଇ ଭଉଣୀରେ ପ୍ରୀତି ସଂସାର ରହିପାରି କାହିଁକି ତେ ବ୍ୟଭିଚାର କଥା କହୁଛ, ଅବୁଜା ଦୌଡ଼ି ଯାଉଛି ଘୁଞ୍ଚି ଘୁଞ୍ଚି ଚାଲୁଛି, ଏତିକି ବେଳେ ତାର ପଶ୍ଚାତ ଧାବନ କରୁଛନ୍ତି ଦଣ୍ଡ, ତାପରେ ମାନଭଞ୍ଜନରୁ ଗୋଟାଏ ପଦ ଅଭିମାନିନୀ ମୁଦ୍ରାରେ ବସିଛି ଅବୁଜା, ରାଗ ହଉଛି ଆନନ୍ଦ ଭୈରବୀ ଭାଇ କୁହ ଦକ୍ଷିଣୀ ଏକତାଳୀ ବୋଲି ଯାହାକୁ କହନ୍ତି, ଅବୁଜା ପଶ୍ଚାତ ଧାବନ କରୁଛନ୍ତି କଣ ହେଇଛି ଅବୁଜା, ଟିକେ ମୋ କଥା ଶୁଣୁ, ଆରେ ଟିକେ ମୋ କଥା ଶୁଣୁ କଣ ଭାଇ କହୁଛି ଲକ୍ଷ୍ୟ ଜାଣିଛି ତ ବାପା ଲକ୍ଷ୍ୟ କର ଇଏ ପ୍ରପଞ୍ଚ ପଞ୍ଚ ସର ମାଝି ଧନୁ ଟଙ୍କାର ପ୍ରପଞ୍ଚ
ସବୁ ଟିକେ ମାନ କରିଦେବ। दर्शक बंधु आम प्रोग्राम टी लगला यार मतामत दिंतु लाइक करूँ सेयार भी करूँ आ हाँ सब्सक्राइब करने को भूलु नमस्कार।